ଭାଇମାନେ, ପୁରା ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ତାପରେ ଯାହା କହିବେ ମୋତେ କମେଣ୍ଟ ବକ୍ସରେ। ଭାଇମାନେ, ରାମ ରାମ। ଆଉ ଭାବୁଛି ମୁଁ ଭିଡ଼ିଓ ଅପଲୋଡ଼ କରିବିନି। କ'ଣ ପାଇଁ କରିବି, ଆପଣମାନଙ୍କୁ ମୁଁ କହୁଛି। ଫେସବୁକ୍ରେ ମୋର ଡ୍ୟାସବୋର୍ଡ଼ 2 ମିଲିୟନ ଉପରେ ଭ୍ୟୁ, ଇନଷ୍ଟାଗ୍ରାମରେ ବି 1.5 ମିଲିୟନ ଭ୍ୟୁ ଉପରେ ଡ୍ୟାସବୋର୍ଡ଼। ଆଉ ରହିଲା ଆମର ୟୁଟ୍ୟୁବ୍। ୟୁଟ୍ୟୁବ୍ କହିଥିଲା 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ଉପରୁ ଫଲୋଅର୍ସ, ମାନେ ସବସ୍କ୍ରାଇବର ହେଇଗଲେ ମନିଟାଇଜର ହେଇଯିବ। କିନ୍ତୁ ସିଏ ବି ଏବେ କହୁଛି 3 ମାସରେ ମାନେ 3 ମିଲିୟନ ଭ୍ୟୁ ଦରକାର। ଭାଇ, କେଉଁଠୁ ଆଣିବୁ ଆମେ? ଆମେ ତ ଗୋଟେ ଗୋଟେ ଛୋଟ କ୍ରିଏଟର ନା, ଆମକୁ କିଏ ବା ଏଠି ସପୋର୍ଟ କରିବ? ଆମ ଭିଡ଼ିଓ କିଏ ବା ଦେଖିବ? ଆମେ ତ ଛୋଟ କ୍ରିଏଟର। ଦେଖିଦେବେ, ଗୋଟେ ଗାଁରେ ଗୋଟେ ଗରିବ ଲୋକକୁ କେହି ସପୋର୍ଟ କରି ଆସିବେନି। ସିଏ ଶାଗ ପଖାଳ ଖାଉ, ନହେଲେ ଖୁଦ ତୁଣ ଖାଉ, ଯାହା ବି ଖାଉ। କିନ୍ତୁ ଗୋଟେ ମାନେ ଧନୀ ଲୋକ ଯଦି ଚିକେନ ମଟନ ଖାଉଥିବ, ତାକୁ ସମସ୍ତେ ଯିବେ ସପୋର୍ଟ କରିବାକୁ। ସେଇଭଳି ଆମେ ଛୋଟ କ୍ରିଏଟର, ଆମମାନଙ୍କୁ ତ କେହି ସପୋର୍ଟ କରିବେନି କି ଆମ ଭିଡ଼ିଓ କେହି ଦେଖିବେନି। ମାନେ ମୋ କହିବା କଥା, ଏତେ ମେହନତ ଦେଖନ୍ତୁ ଆପଣମାନେ, ମାନେ ମୁଁ ଚାରି ପାଞ୍ଚଟା ଭିଡ଼ିଓ ଦିନକୁ ପକଉଛି। ମାନେ ଏମିତି ବେଳେ ବେଳେ ମାନେ ରାତିରେ ଶୋଇଥିବି, 4ଟା ରାତିରେ, 5ଟା ରାତିରେ ଯେତେବେଳେ ଉଠିବି, ମନେ ପଡ଼ିବ ସ୍କ୍ରିପ୍ଟ ଲେଖିବି, ମାନେ କ'ଣ କଣ୍ଟେଣ୍ଟ କରିବି ବୋଲି। ତାପରେ ଯଦି ଏମିତି ମାନେ କିଛି ମନିଟାଇଜ ମିଳିବନି ତ ଭଲ ଲାଗିବନି। ସେଇଥିପାଇଁ ଦୁଃଖ ବି ଲାଗୁଛି। ମାନେ ଏତେ ମେହନତ କଲା ପରେ ତ କିଛି ରେଜଲ୍ଟ ଆସୁନି, ଭିଡ଼ିଓ ବି ପଡ଼ୁଛି। ମାନେ କ'ଣ ପ୍ରୋବ୍ଲେମ୍ ମୁଁ ଜାଣିପାରୁନି। ପିଲାଙ୍କର ମୋଠୁ କମ୍ ଭ୍ୟୁ ହେଇକି ମନିଟାଇଜର ହେଇଗଲାଣି। ମୁଁ କହୁନି ଯେ ପଇସା ମିଳିବା କଥା, ଗୋଟେ ମନିଟାଇଜର ହେଲେ ଗୋଟେ ଇଚ୍ଛା ହବ, ମାନେ ଆଗ୍ରହ ପ୍ରକାଶ ଲାଗିବ ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଦେଖାଯାଉ କେତେବେଳେ କ'ଣ ହେଉଛି। କିନ୍ତୁ କୋଉଠି ତ କିଛି କମି ରହୁଛି। ମାନେ ଏତେ ସବୁ ମେହନତ ହେଲା ପରେ ବି ହେଇପାରୁନି। ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ ଯେ ଭିଡ଼ିଓ ବନ୍ଦ କରିଦେବି ନା ଚାଲୁ ରଖିବି। ଆପଣମାନେ ମୋର ତ ଗୋଟେ ଫ୍ୟାମିଲି ନା, କହିବେ। ଜୟ ଜଗନ୍ନାଥ।